କିଛି କହିବାର ଅଛି। ବିଷୟ ପ୍ରଥମ ଥର ଭାସିବେ ଟଇନ। ସେଦିନ ସେ ଆସିଥିଲା। ସମୟ ପାଖାପାଖି 9ଟା ହେଇଯାଇଥିଲା ଆଉ ସେ ଆସି କବାଟ ଠକ୍ ଠକ୍ କଲା। କହିଲା ଆଉ ମୁଁ ଆସିଛି କବାଟ ଖୋଲ। ତାପରେ ମୁଁ ଟିକେ ସଜବାଜ ହେଇଗଲି, ଟିକେ ସେଣ୍ଟ ଫେଣ୍ଟ ମାରି ହେଇଗଲି ଆଉ କବାଟଟା ଆସି ଖୋଲିଲି। ସେ ପଚାରିଲା କ'ଣ ଏତେ ବାସୁଛ? ମୁଁ କହିଲି ନା ନା ସେମିତି କିଛି ନାହିଁ, ବାସ୍ ଏମିତି। ତାପରେ କହିଲା କ'ଣ ରାତି 9ଟାରେ? ତାପରେ ମୋ ଚୋରି ଧରା ପଡ଼ିଯାଇଥିଲା ଆଉ ମୁଁ ଟିକେ ହସି ଦେଇଥିଲି। ତାପରେ ସେ ଆସୁ ଆସୁ ଲିପଷ୍ଟିକ୍ ଲଗା ଆରମ୍ଭ କରିଦେଲା। ମୁଁ କହିଲି କ'ଣ ଆସି ତ ସାରିଲଣି ପୁଣି ଆଉ କ'ଣ? କହିଲା ନା ନା ମୋତେ ଭଲ ଲାଗେ। ମୁଁ କହିଲି ହଉ ଠିକ୍ ଅଛି। ହଁ ମୋର ମନେ ଅଛି, ସେ ଗୋଟେ କଳା କଲର୍ର ବ୍ଲାଉଜ୍ ସାଙ୍ଗରେ ଗୋଟେ ରେଡ୍ କଲର୍ର ଶାଢ଼ୀ ପିନ୍ଧିଥିଲା ଆଉ ଗୋଟେ ଗ୍ରୀନ୍ କଲର୍ର ଭ୍ୟାନିଟ୍ ପକାଇଥିଲା। କ'ଣ ଦେଖାଯାଉଥିଲା! ଏତେ ଝିଅ ଦେଖିଛି ହେଲେ ତାପରିକି କେବେ ଦେଖିନି। ଯେ ନିଆରା ନାଇଁ, ଯାହା କୁହ, ରୂପ ଯେମିତି କାମ ବି ସେମିତି। ରାତିକି 3000 ନେଉଛି ଆଉ କ'ଣ କମ୍ ନା କ'ଣ? ପୁଣି ଆଜି ଡାକିଥିଲି। କେତେ କାମ କରିବାକୁ ପଡୁଛି, ଆସିଲେ ନିଦ ଲାଗିଲାଣି। अरे खाई जा। अच्छी बात बोली, आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।